ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନ ବିଭାଗର ଯେଉଁ ରହିଛି ଅଧ୍ୟାୟ, ପ୍ରଥମ ଅଧ୍ୟାୟ ସମ୍ବିଧାନ, ତାର ପ୍ରଶ୍ନାବଳୀ ଆଲୋଚନା କରିବା। ପ୍ରଶ୍ନାବଳୀ ଆଲୋଚନା ତ ନିଶ୍ଚିତ କରିବା, କିନ୍ତୁ ତା ପୂର୍ବରୁ ଟିକିଏ କହି ରଖୁଛି ଯେ ଏଇ ବିଷୟର ବା ଏଇ ଅଧ୍ୟାୟର ବିଷୟବସ୍ତୁକୁ ମୁଁ ପୂର୍ବ ଭିଡ଼ିଓରେ ଆଲୋଚନା କରିଛି, ତାହାର ଲିଙ୍କ୍ଟି ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ରହିଛି, ତାହାକୁ ନେଇ ମଧ୍ୟ ତୁମେ ଦେଖିପାରିବ। କିନ୍ତୁ ଆଜି ପ୍ରଶ୍ନାବଳୀ ଆଲୋଚନା କରିବା ପୂର୍ବରୁ ବହିରେ ଥିବା ଯେଉଁ ତୁମେ ଜାଣିଛ କି, ଯେଉଁ ଅଧିକ କଥା ଏଠି ଦେଇଛି, ସେ ସମ୍ପର୍କରେ ଅଳ୍ପ କିଛି ମୁଁ ଆଲୋଚନା କରୁଛି। ସଂକୀର୍ଣ୍ଣ ଅର୍ଥରେ ସମ୍ବିଧାନ କହିଲେ ଆମେ କ'ଣ ବୁଝିବା? କେବଳ ଲିଖିତ ସମ୍ବିଧାନକୁ ହିଁ ବୁଝାଏ, ଯେଉଁଥିରେ ସରକାରଙ୍କର କ୍ଷମତା, ସଂଗଠନ, ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ସମ୍ପର୍କ ତଥା ଜନସାଧାରଣଙ୍କର ଅଧିକାର କର୍ତ୍ତବ୍ୟ ଲିପିବଦ୍ଧ ହୋଇଥାଏ। ମାତ୍ର ବ୍ୟାପକ ଅର୍ଥରେ ସମ୍ବିଧାନ କହିଲେ ଲିଖିତ ସମ୍ବିଧାନର ନୀତି ସହ ଅଲିଖିତ ପ୍ରଥା, ପରମ୍ପରା ଓ ଚଳନୀ ଯାହାଦ୍ୱାରା ରାଷ୍ଟ୍ର ମଧ୍ୟରେ ସରକାର କ୍ଷମତା କାର୍ଯ୍ୟକାରୀ ହୁଏ ତାହାକୁ ବୁଝାଏ। ବ୍ରିଟିଶର ସମ୍ବିଧାନ ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ। ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ ଆଦିର ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନର ଉଦାହରଣ। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଏହା 1789 କାର୍ଯ୍ୟକାରୀ ହୋଇଆସୁଅଛି। 1946 କ୍ୟାବିନେଟ୍ ମିଶନ ସୁପାରିଶ ଅନୁସାରେ ଭାରତର ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା। ଉକ୍ତ ସଭା 1949 ନଭେମ୍ବର 26 କାର୍ଯ୍ୟ ସମାପ୍ତ କଲା ଏବଂ 1950 ଜାନୁଆରୀ 26 ଏକ ଲିଖିତ ସମ୍ବିଧାନ କାର୍ଯ୍ୟକାରୀ ହୋଇଆସୁଛି। ବିଶ୍ୱର କୌଣସି ସମ୍ବିଧାନ ସମ୍ପୂର୍ଣ୍ଣ ଅଲିଖିତ ନୁହେଁ। ଏପରିକି 1215 ମାଗ୍ନାକାର୍ଟା, 1628 ପିଟିସନ୍ ଅଫ୍ ରାଇଟ୍ସ, 1911 ପାର୍ଲିଆମେଣ୍ଟାରୀ ଆକ୍ଟ ଇତ୍ୟାଦିକୁ ବ୍ରିଟିଶ ସାମ୍ବାଦିକ ସାମ୍ବିଧାନିକ ଦଲିଲ ହିସାବରେ ଗ୍ରହଣ କରାଯାଏ। ବ୍ରିଟିଶ ସମ୍ବିଧାନ ଏକ ଅଲିଖିତ ସମ୍ବିଧାନର ଉଦାହରଣ ଅଟେ। ଭାରତର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିବା ସମ୍ବିଧାନରେ ଲିପିବଦ୍ଧ ହୋଇନଥିଲେ ମଧ୍ୟ ଏହା ଏକ ପ୍ରଥା ତଥା ପରମ୍ପରାର ଉଦାହରଣ। ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ, ବ୍ରିଟିଶ ସମ୍ବିଧାନ ଏକ ନମନୀୟ ସମ୍ବିଧାନର ଜ୍ୱଳନ୍ତ ଉଦାହରଣ ଅଟେ। ସମ୍ବିଧାନବିତ୍ମାନେ ମତପୋଷଣ କରନ୍ତି ଯେ ଗୋଟିଏ ଦେଶର ସମ୍ବିଧାନ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ତିଆରି ହେବା ଆବଶ୍ୟକ, କାରଣ ଏକ ନୂତନ ସମ୍ବିଧାନ ଏକ ନୂତନ ଯୁଗର ଆହ୍ୱାନକୁ ମୁକାବିଲା କରିପାରେ। ସମ୍ବିଧାନର ପୁରୁଣା ହୋଇଗଲେ ନୂତନ ସମାଜ ସହିତ ତାଳମେଳାଇ ରହିପାରେ ନାହିଁ, ଯାହାଫଳରେ ପୁରୁଣା ସମ୍ବିଧାନର ସଂଶୋଧନର ଆବଶ୍ୟକତା ପଡ଼ିଥାଏ। ଅବଶ୍ୟ ଗୋଟିଏ ଅନମନୀୟ ସମ୍ବିଧାନର ସଂଶୋଧନର ଅନିବାର୍ଯ୍ୟ। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ 26 ସଂଶୋଧନ ହୋଇଥିବା ସ୍ଥଳେ ଭାରତର ସମ୍ବିଧାନ 104 ଅଧିକ ସଂଶୋଧନ ହୋଇସାରିଲାଣି। ସେହି ଦୃଷ୍ଟିରୁ ସମ୍ବିଧାନ ନମନୀୟ ହେଲେ ସମୟ ସହିତ ପାଦ ମିଳାଇ ଚାଲିବାରେ ବିଶେଷ ଅସୁବିଧା ହୁଏ ନାହିଁ। ସମ୍ବିଧାନ ଯଦି ଅତ୍ୟଧିକ ନମନୀୟ ହୁଏ, ତେବେ ବ୍ୟବସ୍ଥାପକ ସଭା ହାତରେ ଏହା ଏକ ଖେଳନା ସାଜିଲେ ଦେଶ ପ୍ରତି ବିପଦ ମାଡ଼ିଆସେ। ଗାର୍ଣ୍ଣର୍ଙ୍କ ମତରେ ଲିଖିତ ସମ୍ବିଧାନ ହେଉଛି ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ଏବେ ଆସ ପ୍ରଶ୍ନାବଳୀଟିକୁ ଆଲୋଚନା କରିନେବା। ଏକ ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। କ, ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ ହେଉଛି ଏକ ପୁସ୍ତକ ଯେଉଁଥିରେ ସରକାରଙ୍କର କ୍ଷମତା, ସଂଗଠନ, ଜନସାଧାରଣ ଓ ସରକାରଙ୍କ ମଧ୍ୟରେ ସମ୍ପର୍କ ଓ ଲୋକମାନଙ୍କର ଅଧିକାର କର୍ତ୍ତବ୍ୟ ଲିପିବଦ୍ଧ ହୋଇ ରହିଥାଏ। ଏହା ବ୍ୟତୀତ ଲୋକମାନଙ୍କ ଅଲିଖିତ ପ୍ରଥା, ପରମ୍ପରା ଓ ଚଳଣୀ ଯାହାଦ୍ୱାରା ରାଷ୍ଟ୍ର ମଧ୍ୟରେ ସରକାରର କ୍ଷମତା କାର୍ଯ୍ୟକାରୀ ହୁଏ। ତାପରେ ପ୍ରଶ୍ନ ଖ, ସମ୍ବିଧାନର ପ୍ରକାରଭେଦ ଲେଖ। ସମ୍ବିଧାନକୁ ଆମେ 3 ଭାଗ କରିପାରୁ। ପ୍ରଥମ ହେଉଛି କ୍ରମ ବିକଶିତ ସମ୍ବିଧାନ ଓ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ଦ୍ୱିତୀୟ ବିଭାଗ ହେଉଛି ଲିଖିତ ସମ୍ବିଧାନ ଓ ଅଲିଖିତ ସମ୍ବିଧାନ। ତୃତୀୟ ପ୍ରକାରର ହେଉଛି ଅନମନୀୟ ସମ୍ବିଧାନ ଓ ନମନୀୟ ସମ୍ବିଧାନ। ତାପରେ ପ୍ରଶ୍ନ ଗ, ଲିଖିତ ସମ୍ବିଧାନର ଆବଶ୍ୟକତା କ'ଣ? ଗୋଟିଏ ରାଷ୍ଟ୍ର ଶୃଙ୍ଖଳିତ ଭାବରେ ଚାଲିବା ପାଇଁ ଲିଖିତ ସମ୍ବିଧାନଟିଏ ଆବଶ୍ୟକ, ଯାହାକି ସୁଚିନ୍ତିତ ଯୋଜନା ଦ୍ୱାରା ପ୍ରସ୍ତୁତ ଓ ଅନୁମୋଦନ ପ୍ରାପ୍ତ ହୋଇଥାଏ। ରାଷ୍ଟ୍ର ସୁସଂଗଠିତ ହୋଇ ଚାଲିବା ପାଇଁ ସମ୍ବିଧାନରେ ସରକାରର ଗଠନ, କ୍ଷମତା ବଣ୍ଟନ, ଲୋକଙ୍କର ଅଧିକାର, ସୁରକ୍ଷା ଏବଂ ସରକାରଙ୍କ ସହ ସମ୍ପର୍କ ଲେଖା ହୋଇ ରହିଥାଏ। ଏହା ନଥିଲେ ସମାଜ ବିଶୃଙ୍ଖଳିତ ହୋଇପଡ଼ିବ। ପରବର୍ତ୍ତୀ ପ୍ରଶ୍ନ ଘ,
ଅଲିଖିତ ଏବଂ ଅନମନୀୟ ସମ୍ବିଧାନ ମଧ୍ୟରେ ପାର୍ଥକ୍ୟ କ'ଣ? ଅଲିଖିତ ସମ୍ବିଧାନ ହେଉଛି ସମାଜର ପ୍ରଥା, ପରମ୍ପରା, ଚଳଣି ଉପରେ ଆଧାରିତ ଏବଂ କ୍ଷମତାଗୁଡ଼ିକ ନିର୍ଦ୍ଦିଷ୍ଟ ଲିଖିତ ଆଇନ ଓ ପ୍ରଥା ଦ୍ୱାରା ଚାଲେ। କିନ୍ତୁ ଅନମନୀୟ ସମ୍ବିଧାନ ହେଉଛି ଯାହାକୁ ସହଜ ଭାବରେ ସଂଶୋଧନ ଓ ପରିବର୍ତ୍ତନ କରାଯାଇପାରେ ନାହିଁ, କେବଳ ନିର୍ଦ୍ଦିଷ୍ଟ ପଦ୍ଧତିରେ ସଂଶୋଧନ କରାଯାଇପାରିବ। ତାପର ପ୍ରଶ୍ନ, କେଉଁ ରାଷ୍ଟ୍ରରେ ଅନମନୀୟ ସମ୍ବିଧାନର ଆବଶ୍ୟକତା ଅଛି ଏବଂ କାହିଁକି? ଏକ ସଂଘୀୟ ରାଷ୍ଟ୍ର ପାଇଁ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ନମନୀୟ ସମ୍ବିଧାନ ସହଜରେ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶରେ ସ୍ଥିରତା ଆଣିପାରେ ନାହିଁ। ସଂସଦରେ ଥିବା ଶାସକ ଦଳ ମନମୁଖୀ ହୋଇଉଠେ ଓ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ କରିଚାଲେ। ଏକ ନମ୍ବର ଶେଷ ପ୍ରଶ୍ନ, ନମନୀୟ ସମ୍ବିଧାନ ଦେଶର ପ୍ରଗତିରେ କିପରି ସହାୟକ ହୁଏ? ନମନୀୟ ସମ୍ବିଧାନ ଅନେକ ସମୟରେ ଦେଶର ପ୍ରଗତିରେ ସହାୟକ ହୋଇଥାଏ। ଏହା ନିଜର ଆକୃତି ବା ମୂଳତତ୍ତ୍ୱକୁ ନଷ୍ଟ ନକରି ଯେକୌଣସି ପରିସ୍ଥିତିରେ ମୁକାବିଲା କରିପାରେ। ଯେପରି ରାସ୍ତା ଉପରକୁ ଲଟକି ଆସିଥିବା ଲତା ଯାନବାହନ ଯାତାୟତ କରିବାରେ ଅସୁବିଧା କରେ ନାହିଁ କି ନିଜର ସ୍ଥିତି ବଦଳେ ନାହିଁ, ଠିକ୍ ସେହିପରି ପରବର୍ତ୍ତୀ ପ୍ରଶ୍ନ 2, କ ସ୍ତମ୍ଭରେ ଲିଖିତ ଶବ୍ଦଗୁଡ଼ିକୁ ଖ ସ୍ତମ୍ଭରେ ଥିବା ସମ୍ପର୍କିତ ଶବ୍ଦ ସହିତ ଗାରଟାଣି ଜଡ଼। କ ସ୍ତମ୍ଭରେ ରହିଛି ଅନମନୀୟ ସମ୍ବିଧାନ, ନାଗରିକମାନଙ୍କର ଅଧିକାର ସୁରକ୍ଷା, ବ୍ରିଟିଶ ସମ୍ବିଧାନ, ଯୁଗୋସ୍ଲାଭିଆ ସମ୍ବିଧାନ। ଖ ସ୍ତମ୍ଭରେ ରହିଛି ନମନୀୟ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନ, ବୃହତ ସମ୍ବିଧାନ, ଲିଖିତ ସମ୍ବିଧାନ ଓ ଅଲିଖିତ ସମ୍ବିଧାନ। ଆମେ ପ୍ରଥମେ ଏହାକୁ ପଢ଼ିନେଲେ, ଏବେ ଗାର ଦେଇ ଯୋଡ଼ିବା। ପ୍ରଥମ ହେଉଛି ଅନମନୀୟ ସମ୍ବିଧାନ, ଏହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, କାରଣ ଆମେରିକାର ସମ୍ବିଧାନ ହେଉଛି ଅନମନୀୟ ସମ୍ବିଧାନ। ଦ୍ୱିତୀୟ ହେଉଛି ନାଗରିକମାନଙ୍କର ଅଧିକାର ସୁରକ୍ଷା, ଏହାକୁ ଆମେ ଲିଖିତ ସମ୍ବିଧାନ ସହିତ ଗାର ଦେଇ ଯୋଡ଼ିବା, କାରଣ ଲିଖିତ ସମ୍ବିଧାନରେ ନାଗରିକମାନଙ୍କର ଅଧିକାର ସୁରକ୍ଷା ସମ୍ପର୍କରେ ରହିଛି। ତାପରେ ହେଉଛି ବ୍ରିଟିଶ ସମ୍ବିଧାନ, ବ୍ରିଟିଶ ସମ୍ବିଧାନକୁ ଆମେ ନମନୀୟ ସମ୍ବିଧାନ ସହିତ ଗାର ଦେଇ ଯୋଡ଼ିବା, କାରଣ ବ୍ରିଟିଶର ଯେଉଁ ସମ୍ବିଧାନ ରହିଛି ତାହା ନମନୀୟ ସମ୍ବିଧାନ ଅଟେ। ତାପରେ ହେଉଛି ଯୁଗୋସ୍ଲାଭିଆ ସମ୍ବିଧାନ, ଏହା ହେଉଛି ଅଲିଖିତ ସମ୍ବିଧାନ, କାରଣ ଏହାକୁ ଲିଖିତ ଭାବରେ ଲିପିବଦ୍ଧ କରାଯାଇ ନାହିଁ। ବର୍ତ୍ତମାନ ପାଇଁ ସମସ୍ତ ଆଲୋଚନା ସରିଯାଇଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ। ଯଦି ଭିଡ଼ିଓକୁ ଭଲ ଲାଗୁଛି ତେବେ ସେ ସାଙ୍ଗମାନଙ୍କ ସହିତ ସେୟାର କର। ଘରେ ରୁହ, ସୁସ୍ଥ ରୁହ। ଧନ୍ୟବାଦ।